ଭିକେ ପାଣ୍ଡିଆନ କେଉଁଠୁ ଆସିଲେ ଏ ଆଇଏଏସ୍ ଅଫିସର? କେମିତି ହେଲେ ନବୀନଙ୍କ ଏତେ ନିକଟତର? କେମିତି ହେଲେ ଗଞ୍ଜାମ କଲେକ୍ଟରରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ? କେମିତି ହେଲେ ଭିକେ ପାଣ୍ଡିଆନ ଏତେ ପାୱାରଫୁଲ? ରାଜ୍ୟ ରାଜନୀତିରେ କେମିତି ବଢ଼ିଲା ପାଣ୍ଡିଆନଙ୍କ ଦବଦବା? ବର୍ତ୍ତମାନ ଓଡ଼ିଶା ରାଜନୀତିର କଥା ଉଠିଲେ ସାମ୍ନାକୁ ଆସୁଛି ଗୋଟିଏ ନା, ଭିକେ ପାଣ୍ଡିଆନ। ନେତାଠୁ ଆରମ୍ଭ କରି ମନ୍ତ୍ରୀ, ଭୋଟରଠୁ ଆରମ୍ଭ କରି ସାଧାରଣ ଜନତା, ସମସ୍ତଙ୍କ ମୁହଁରେ ଏହି ଆଇଏଏସ୍ ଅଫିସରଙ୍କ ନାଁ। କିଏ ତାଙ୍କୁ ଓଡ଼ିଶା ରାଜନୀତିର ଚାଣକ୍ୟ କହୁଛି ତ ଆଉ କିଏ ନୂଆ ଓଡ଼ିଶା ନିର୍ମାଣ ପଛର ସୂତ୍ରଧର କହୁଛି। ହେଲେ ଏସବୁ ଚର୍ଚ୍ଚା ଭିତରେ ପାଣ୍ଡିଆନ କିଏ? ସେ କେଉଁଠୁ ଆସିଲେ? କେମିତି ନବୀନଙ୍କ ସହ ମିଶିଲେ? କେମିତି ଏତେ ପାୱାରଫୁଲ ହେଲେ? ତାହା ଆଜି ବି ଅନେକ ଲୋକଙ୍କୁ ଅଜଣା। ଭିକେ ପାଣ୍ଡିଆନ ପୁରା ନା ଭି କାର୍ତ୍ତିକେୟନ ପାଣ୍ଡିଆନ। 1974 ମେ ମାସ 29 ତାରିଖରେ ତାମିଲନାଡୁ ମଦୁରାଇରେ ଜନ୍ମଗ୍ରହଣ କରିଥିଲେ ଏହି ଆଇଏଏସ୍ ଅଫିସର। ତାଙ୍କ ନିଜ ଘର ତାମିଲନାଡୁରେ ହୋଇଥିବା ବେଳେ ସେଇଠି ହିଁ ତାଙ୍କ ପାଠପଢ଼ା ଶେଷ ହୋଇଥିଲା। ତାଙ୍କ ସ୍କୁଲ କ୍ୟାରିୟର ଗୋଟିଏ ସ୍ପୋର୍ଟସ ହଷ୍ଟେଲରେ ଶେଷ ହୋଇଥିବା ବେଳେ ବିଏସ୍ସିରେ ଏଗ୍ରିକଲଚର ରଖିଥିଲେ ପାଣ୍ଡିଆନ। ତେବେ ଏହାପରେ ସେ ଏମ୍ଏସ୍ସି କରିବା ସହ ପରେ ପରେ ଆଇଏଏସ୍ ପରୀକ୍ଷାରେ ସଫଳତା ପାଇଥିଲେ। ଏ ତ ଥିଲା ପାଣ୍ଡିଆନଙ୍କ ଜନ୍ମ, ଠିକଣା ଆଉ ଶିକ୍ଷାଗତ ଯୋଗ୍ୟତା କଥା। ହେଲେ ଓଡ଼ିଶାରେ ପାଣ୍ଡିଆନଙ୍କ କାମ ଆରମ୍ଭ ହୋଇଥିଲା ଜଣେ ଯୁବ ସବ୍ କଲେକ୍ଟର ହିସାବରେ। 2000 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ନିଜ ଚାକିରି ଜୀବନର ପ୍ରଥମରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରୁ ସବ୍ କଲେକ୍ଟର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ସମୟରେ ପାଣ୍ଡିଆନଙ୍କ ଗୋଟିଏ ନିଷ୍ପତ୍ତି ତାଙ୍କୁ ଚର୍ଚ୍ଚାରେ ଆଣିଥିଲା। ସେତେବେଳେ ମିଲରମାନଙ୍କୁ ପୁରା ଏମ୍ଏସ୍ପି ଚାଷୀମାନଙ୍କୁ ଦେବାକୁ ନିଷ୍ପତ୍ତି ନେଇଥିଲେ ପାଣ୍ଡିଆନ, ଆଉ ଏହାର ସିଧାସଳଖ ଲାଭ ପାଇଥିଲେ ହଜାର ହଜାର ଚାଷୀ ଭାଇ। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନଙ୍କ ଏହି ନିଷ୍ପତ୍ତିକୁ ପ୍ରଶଂସା କରିଥିଲେ। ଧର୍ମଗଡ଼ ପରେ ରାଉରକେଲାର ଏଡିଏମ୍ ହୋଇଥିଲେ ପାଣ୍ଡିଆନ, ଆଉ ଏହା ପରେ ପରେ ମୟୂରଭଞ୍ଜର କଲେକ୍ଟର ହିସାବରେ ମଧ୍ୟ ସେ କାମ କରିଥିଲେ। ସେତେବେଳେ ସେ ସାରା ଦେଶରେ ସେ ସବୁଠୁ ୟଙ୍ଗ କଲେକ୍ଟର ହେବାର ଗୌରବ ଅର୍ଜନ କରିଥିବା ବେଳେ ତାଙ୍କ କାମକୁ ନେଇ ବି ବେଶ୍ ଚର୍ଚ୍ଚା ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ସେ ପ୍ରଥମ କରି ଦିବ୍ୟାଙ୍ଗମାନଙ୍କୁ ଭତ୍ତା ଦେବା ଆରମ୍ଭ କରିଥିଲେ, ଯେଉଁଥିପାଇଁ ମୟୂରଭଞ୍ଜକୁ ନ୍ୟାସନାଲ ଆୱାର୍ଡ ମିଳିବା ସହ ପାଣ୍ଡିଆନଙ୍କୁ ହେଲେନ କିଲର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଓଡ଼ିଶାର ଉତ୍ତରରୁ ଏବେ ଦକ୍ଷିଣକୁ ଆସିଥିଲେ ଭିକେ ପାଣ୍ଡିଆନ। ମୟୂରଭଞ୍ଜରୁ ବଦଳି ପାଇ ଏବେ ସେ ହୋଇଥିଲେ ଗଞ୍ଜାମ କଲେକ୍ଟର। ସେତେବେଳେ ଓଡ଼ିଶାର ଜିଲ୍ଲାମାନଙ୍କ ଭିତରେ ଗଞ୍ଜାମକୁ ଗୋଟିଏ ପଛୁଆ ଜିଲ୍ଲା ହିସାବରେ ଗଣାଯାଉଥିଲା। ହେଲେ ଯେବେଠୁ ପାଣ୍ଡିଆନ ଏ ଜିଲ୍ଲାର କଲେକ୍ଟର ହେଲେ ସେବେଠୁ ଗଞ୍ଜାମ ଆଗକୁ ବଢ଼ିବା ସହ ବିକାଶର ସ୍ୱପ୍ନ ଦେଖିଥିଲା। ଯେତେବେଳେ ଗଞ୍ଜାମର ଲୋକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଥିଲେ ସେତେବେଳେ ମନରେଗା ଭଳି ଜନହିତକାରୀ ସରକାରୀ ଯୋଜନାକୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରାଯାଇଥିଲା। ଭିକେ ପାଣ୍ଡିଆନ ଏହି ସମୟରେ ଏ କାମକୁ ନିଜେ ହିଁ ତର୍ଜମା କରିବା ସହ ଲୋକଙ୍କ ମନରେଗା କାମର ପାଉଣା ସେତେବେଳେ ପ୍ରଥମ କରି ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଆଉ ସେହି ସମୟରେ ପାଣ୍ଡିଆନଙ୍କ ଏହି ନିଆରା ନିଷ୍ପତ୍ତିକୁ ସାରା ଦେଶରେ ପ୍ରଶଂସା କରାଯିବା ସହ ଦୁଇ ଥର ରାଷ୍ଟ୍ରପତି ପୁରସ୍କାର ପାଇଥିଲା ଗଞ୍ଜାମ। ଏହାସହ ରାଜ୍ୟ ସରକାର ମନରେଗା ଶ୍ରମିକଙ୍କ ପାଉଣା ଆକାଉଣ୍ଟକୁ ପଠାଇବା ବ୍ୟବସ୍ଥା ସାରା ରାଜ୍ୟରେ ମଧ୍ୟ ଲାଗୁ କରିଥିଲେ। ମନରେଗା ପରେ ଗଞ୍ଜାମରେ ଏଡ୍ସ ରୋକିବାକୁ ଅଣ୍ଟା ଭିଡ଼ିଥିଲେ କଲେକ୍ଟର ଭିକେ ପାଣ୍ଡିଆନ। ସେତେବେଳେ ଗଞ୍ଜାମ ହିଁ ଓଡ଼ିଶାରେ ଗୋଟିଏ ମାତ୍ର ଜିଲ୍ଲା ଥିଲା ଯେଉଁଠି ଏଡ୍ସ ରୋଗୀଙ୍କ ସଂଖ୍ୟା ସବୁଠୁ ଉପରେ ଥିଲା। ଗଞ୍ଜାମ ଜିଲ୍ଲାରେ ଏଡ୍ସ ରୋକିବାକୁ କାମ ଆରମ୍ଭ କରିଥିଲେ ପାଣ୍ଡିଆନ, ଆଉ ଏଥିପାଇଁ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ନ୍ୟାସନାଲ ଆୱାର୍ଡ ମିଳିଥିଲା। ପାଣ୍ଡିଆନଙ୍କ ଷ୍ଟାଇଲ ଅଫ୍ ୱାର୍କ ଆଉ ଲୋକଙ୍କ ପାଇଁ ତାଙ୍କ କାମ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ହୋଇଥିଲେ, ଆଉ ଓଡ଼ିଶାର ଏଇଠୁ ଆରମ୍ଭ ହୋଇଥିଲା ନବୀନ ପାଣ୍ଡିଆନ ଯୁଗ। 2011 ମସିହା ମେ 2 ତାରିଖରୁ ଗଞ୍ଜାମ କଲେକ୍ଟରରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହୋଇଥିଲେ ଭିକେ ପାଣ୍ଡିଆନ। କୁହାଯାଏ ସମୟ ଗଡ଼ିବା ସହ ନବୀନଙ୍କ ଅତି ନିକଟତର ହୋଇଯାଇଥିଲେ ଭିକେ ପାଣ୍ଡିଆନ। ବ୍ୟକ୍ତିଗତ ସଚିବ ହେବା ସହିତ ଏବେ ନବୀନଙ୍କ ପ୍ରତିଟି ନିଷ୍ପତ୍ତିରେ ଦେଖିବାକୁ ମିଳୁଥିବା ପାଣ୍ଡିଆନଙ୍କ ପ୍ରଭାବ। ବ୍ୟକ୍ତିଗତ ସଚିବ ହେବା ସହ ଏବେ ନବୀନଙ୍କ ପ୍ରତିଟି ନିଷ୍ପତ୍ତିରେ ଦେଖିବାକୁ ମିଳୁଛି ପାଣ୍ଡିଆନଙ୍କ ପ୍ରଭାବ। ଖାଲି ସେତିକି ନୁହେଁ, 2014 ଆଉ 2019 ନିର୍ବାଚନରେ ବିଜେଡି ଉପରେ ମଧ୍ୟ ପାଣ୍ଡିଆନଙ୍କ ଜୋରଦାର ପ୍ରଭାବ ପଡ଼ିଥିବା ଚର୍ଚ୍ଚା ହୁଏ, ଯେଉଁଥିପାଇଁ ବିଜେଡି ରାଜନୀତିରେ ଏବେ ସେ ଚାଣକ୍ୟ ବୋଲି ଅନେକ ଲୋକ କହିଥାନ୍ତି।
मुख्यमंत्री व्यक्तिगत सचिव सह एबे 5टी सचिव अछंती भिके पांड्या। शिक्षा हेउ कि शिल्प, मंदिर उन्नतीकरण हेउ कि नुआ ओडिशा गठन, सबुरी पछरे रहिछि पांड्यान हाथ। मुख्यमंत्री नवीन पट्टनायक तांको आदर्श और जगतरनाथ जगन्नाथ तांको आराध्य। राज्य को नवीन देथिबा प्रतिश्रुति प्रतिपालनर पृष्ठपोषक हेउछंती पांड्यान। अधराति विकासर समीक्षा हेउ किल पाहांती प्रहर रे समस्यार अनुधान, अटकी रहिथिबा काम को त्वरान्वित करिबारे पांड्यान को भूमिका अतुलनीय। तेबे आज भी जदि ओडिशा रे आईएएस ऑफिसर को क्षमता और पावर कथा कहिबा तेबे पांड्यान ही सबुठु अधिक क्षमताशाली बोली केही भी मना करि परिबे नाही। कहा जाय जण नेता लोकंको भरोसा जिते, जनता को हृदय रे राज करे। हेले पांड्यान ना नेता ना सामाजिक कर्मी, तथापि ओडियांको मनरे और हृदय रे तैयारी करिसंती स्वतंत्र स्थान। वीडियो रिपोर्ट एगेन पॉलिटिक्स।